ଶୁଭ ସକାଳ ପିଲାମାନେ। ଆମର ଏହି ଅଧ୍ୟାୟକୁ ତୁମକୁ ପୁଣି ଥରେ ସ୍ୱାଗତ। କ'ଣ ପିଲାମାନେ, ଭଲ ଅଛ ତ? ହଉ, ଆଜିର ଆଲୋଚନା ଆରମ୍ଭ କରିବା। ତେବେ ଆଗରୁ ନଦୀର କାର୍ଯ୍ୟ ପଢ଼ିଥିଲେ। ଆଜି ହିମବାହ ଓ ପବନର କ୍ଷୟ କାର୍ଯ୍ୟ ତଥା ତହିଁ ଦ୍ୱାରା ସୃଷ୍ଟ ଭୂମିରୂପ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ହିମବାହ କ'ଣ। ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗଗୁଡ଼ିକ ଚିର ତୁଷାରାବୃତ ହୋଇ ରହିଥାଏ। ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚିହ୍ନ ବିଚ୍ଛିନ୍ନ କରିବା ସହିତ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥିବାରୁ ଏହାକୁ you ଉପତ୍ୟକା କୁହାଯାଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚଉକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଏହାକୁ ସର୍କ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ଏହିଭଳି ହିମବାହ ଦ୍ୱାରା କ୍ଷୟଜାତ ଭୂମି ଯଥା you ଉପତ୍ୟକା ଓ ସର୍କ ଏବଂ ସଞ୍ଚୟଜାତ ଭୂମି ଯଥା ଗ୍ରାବ ଓ ଗ୍ରାବରେଖା ସୃଷ୍ଟି ହୋଇଥାଏ। ଏବେ ଆସ ଜାଣିବା ପବନର କାର୍ଯ୍ୟ କ'ଣ। ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୁଏ। ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାର୍ଖାନ ବୋଲି କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଏହି ଲୋଏସ୍ ଅଞ୍ଚଳ ରହିଛି। ଏହିପରି ପବନ ଦ୍ୱାରା କ୍ଷୟଜାତ ଭୂମି ଯଥା ଛତୁଶିଳା ଓ ସଞ୍ଚୟଜାତ ଭୂମି ଯଥା ବାଲୁକା ସ୍ତୂପ, ବାର୍ଖାନ ଓ ଲୋଏସ୍ ସୃଷ୍ଟି ହୋଇଥାଏ। ଏଥର ଏହି ଅଧ୍ୟାୟର ପ୍ରଶ୍ନ। ନମ୍ବର 1, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ, ହିମବାହ କ'ଣ? ଖ, you ଉପତ୍ୟକା କାହାକୁ କୁହାଯାଏ? ଗ, ଗ୍ରାବରେଖା କାହାକୁ କୁହାଯାଏ? ଘ, ବାର୍ଖାନ କାହା ଦ୍ୱାରା ଓ କିପରି ସୃଷ୍ଟି ହୁଏ? ଊ, ଲୋଏସ୍ କ'ଣ ଓ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ନମ୍ବର 2, ଭୁଲ ଥିଲେ ଭୁଲ ଚିହ୍ନ ଓ ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ। କ, ଗ୍ରାବ ନଦୀ ଦ୍ୱାରା ସୃଷ୍ଟ ଏକ ସଞ୍ଚୟଜାତ ଭୂମିରୂପ। ଖ, ପବନ ମରୁଭୂମିର ମୁଖ୍ୟ କ୍ଷୟକାରୀ ଶକ୍ତି। ଗ, ଛତୁଶିଳା ପବନ ଦ୍ୱାରା ସୃଷ୍ଟ ଏକ କ୍ଷୟଜାତ ଭୂମିରୂପ। ପିଲାମାନେ, ତୁମେ ନିଜ ବହିରୁ ଏହି ପବନର କାର୍ଯ୍ୟ ଓ ହିମବାହର କାର୍ଯ୍ୟ ଭଲ ଭାବରେ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ନିଜ ଭୂଗୋଳ ଖାତାରେ ଲେଖିନେବ। ଆଜି ପାଇଁ ଏତିକି। ଧନ୍ୟବାଦ।